ଚାଷୀ ନେତାଙ୍କୁ ପ୍ରଶାସନର ନାଲି ଆଖି, ବ୍ୟକ୍ତିଗତ ଜମିରେ ବିନା ନୋଟିସରେ କାର୍ଯ୍ୟ କଲା ପ୍ରଶାସନ। ବିରୋଧ କରିବାରୁ ଚାଷୀ ନେତାଙ୍କୁ ଗିରଫ କଲା ପୋଲିସ। ଯାଜପୁର ବଡ଼ଚଣା ନିଆଳି ଗାଁରେ ବୃହତ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ LNT କମ୍ପାନୀକୁ ମିଳିଛି ଦାୟିତ୍ୱ। 2019 ମସିହାରୁ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ତେବେ ପ୍ରକଳ୍ପର ମୁଖ୍ୟ ପାଇପ୍ଲାଇନ୍କୁ ବଳପୂର୍ବକ ପ୍ରଶାସନ ଓ ପୋଲିସ ଲଗାଇ କୃଷକ ନେତା ଶିଶିର ସାମଲଙ୍କ ଘରବାରି ଜାଗା ପ୍ଲଟ ନମ୍ବର 25/33/28/91 ଖତିଆ ନମ୍ବର 802/10 କିସମ ଜମି ଉପରେ ନିଆଯାଇଛି, ଯାହାକୁ ଦୀର୍ଘ ଦିନ ହେବ ବିରୋଧ କରିଆସୁଛନ୍ତି ଶିଶିର। ତେବେ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଶିଶିର ସାମଲଙ୍କୁ ବେଆଇନ ଭାବେ ଗିରଫ କରିଛି ବାଲିଚନ୍ଦ୍ରପୁର ପୋଲିସ। ଘଟଣା ପରେ ଏବେ ଜିଲ୍ଲା ପ୍ରଶାସନ, ବାଲିଚନ୍ଦ୍ରପୁର ପୋଲିସ ଓ ଦର୍ପଣ ତହସିଲଦାରଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ଗିରଫ ପଛରେ ସ୍ଥାନୀୟ ପ୍ରଭାବଶାଳୀ ରାଜନେତାଙ୍କ ହାତ ଥିବା ଅଭିଯୋଗ କରିଛି ନବନିର୍ମାଣ କୃଷକ ସଂଗଠନ। ମୋ ଜମି ଉପରେ ମେଘା ପ୍ରୋଜେକ୍ଟ ପାଇପ୍ ପୁରଉଥିଲା, ମୁଁ ତାକୁ ପ୍ରତିରୋଧ କରିବାରୁ ମୋତେ ସିଏ ଆରେଷ୍ଟ କରିକି ଜେଲକୁ ନେଇଗଲେ, ଲୁଙ୍ଗି ଗାମୁଛା ପିନ୍ଧେଇକି ମୋ ମୋବାଇଲକୁ ଛଡ଼େଇ ନେଇଗଲେ, ମୋତେ ଜବରଦସ୍ତି ଆରେଷ୍ଟ କରିକି ନେଲେ। ତା ଦେହରେ ତହସିଲଦାର ଥିଲେ, ଆଡ଼ିସିନାଲ ତହସିଲଦାର ଥିଲେ, ଆଉ IIC ଥିଲେ, ଆଉ ତାଙ୍କ ମେଘା ପ୍ରୋଜେକ୍ଟର ଇଞ୍ଜିନିୟର ବି ମଧ୍ୟ ଥିଲେ। ମୋର ଦାବି ହେଉଛି କ'ଣ, ମୋ ପଟା ଲ୍ୟାଣ୍ଡ ଜମି ଘରବାଡ଼ି ସମ୍ପତ୍ତି, ମୋତେ ମୋ ସେ ଜମିରେ ପାଇପ୍ ଲାଇନ୍ ନ ନିଅନ୍ତୁ, ଆମ ଜମିଟା ଫେରେଇ ଦିଅନ୍ତୁ। ତାର ସେ ଘରବାଡ଼ି ଖଣ୍ଡିଏ ସେ ଜମି, ତାର 4-4 ପୁଅ, ସିଏ ସେ ଜାଗା ମଳିକ କିଣିଛି, ବାଲି ପଥର ପକେଇଛି, ସେ ଘର ଖଣ୍ଡେ କରିବ ବୋଲିକି ତା ଉପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ପାଇପ୍ ନେବ, ସେ ଘର କେଉଁଠି କରି ରହିବ, ତା ଜମି ଖଣ୍ଡକ ଫେରେଇ ଦିଆଯାଉ, ଏଇ ହେଉଛି ଅନୁରୋଧ। ଦର୍ପଣ ତହସିଲ ଓ ବାଲିଚନ୍ଦ୍ରପୁର ଥାନା ଅଧୀନରେ କୋଟି କୋଟି ଟଙ୍କାର ଲଘୁ ଖଣିଜ ଲୁଟ୍ ହେଉଥିବା ବେଳେ ଚେଇଁ ଶୋଉଛି ପ୍ରଶାସନ। ରାଜସ୍ୱ ଲୁଟ୍ କରୁଥିବା ମାଫିଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ନିରୀହ ଚାଷୀଙ୍କୁ ପୋଲିସ ଦେଖାଉଛି ନାଲି ଆଖି। ସେପଟେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜାମିନରେ ଫେରିଛନ୍ତି ଚାଷୀ ନେତା। ଘଟଣାକୁ ଗୁରୁତର ସହ ନେଇଥିବା କୃଷକ ସଂଗଠନ ବେଆଇନ କାର୍ଯ୍ୟ ନେଇ ପୋଲିସକୁ ଦେଇଛି ଖୋଲା ଚ୍ୟାଲେଞ୍ଜ। ଏ ଶିଶୁରବଙ୍କ ପ୍ରତି ସ୍ୱତନ୍ତ୍ର ଭାବେ ଅନ୍ୟାୟ କରାଯାଇଛି, ସରକାର ବେଆଇନ ଭାବେ କାର୍ଯ୍ୟ କରିଛି, ତେଣୁ ସରକାର ତା ଜମିକୁ ତୁରନ୍ତ ଫେରେଇ ଦେବା ଦରକାର। ଏଠି ଯେତେ ପ୍ରକାର କାର୍ଯ୍ୟାନୁଷ୍ଠାନ ସବୁ ପ୍ରକାର ଗ୍ରହଣ କରିବା ଆମେ ପ୍ରସ୍ତୁତ ହେଉଛୁ, ଏବଂ ଏ ସମ୍ପର୍କରେ ସେ ମାନବାଧିକାର କମିଶନକୁ ଯିବେ ଏବଂ ନ୍ୟାୟାଳୟକୁ ଯିବେ ଏବଂ ପ୍ରଶାସନ ପାଖକୁ ଯିବେ, ସମସ୍ତ ଯାଇ ନିଜର ଦାବିଟା ରଖିବେ, ଯାହାଫଳରେ ନିଜର ଜମିଟା ଫେରିପାରିବେ। ସମ୍ବିଧାନଙ୍କର ମୌଳିକ ଅଧିକାର ଧାରା 19କୁ ସୁରକ୍ଷା ଦେବା ପାଇଁ, କେବଳ ଶିଶିର ସାମଲଙ୍କୁ ନୁହେଁ, ଦେଶରେ ସମ୍ବିଧାନର ମୂଲ୍ୟକୁ ବଞ୍ଚିବା ପାଇଁ ନବନିର୍ମାଣ କୃଷକ ସଂଗଠନ ଗୋଟେ ଜବରଦସ୍ତ ଲଢ଼େଇ ଲଢ଼ିବ, ପ୍ରଶାସନ ସରକାରକୁ ଚେତେଇ ଦେବ, କେବଳ ଶିଶିର ସାମଲଙ୍କ ବ୍ୟକ୍ତିଗତ ସୁରକ୍ଷା ନୁହେଁ, ସମ୍ବିଧାନର ମୂଲ୍ୟର ସୁରକ୍ଷା ପାଇଁ ଏ ଲଢ଼େଇ ଆଗକୁ ଯିବ। ଆନ୍ଦୋଳନକାରୀ ଆସିକି ମୋତେ ଦାବିପତ୍ର ଦେଇଛନ୍ତି, ଆମେ ବି ତାଙ୍କୁ ସହାନୁଭୂତି ଭାବରେ ବିଚାର କରୁଛୁ। ଏଠି ପ୍ରଶ୍ନ ଉଠୁଛି, କେବେ ଚାଷୀ ନେତାଙ୍କୁ ମିଳିବ ନ୍ୟାୟ? ବେଆଇନ ଭାବେ ଦଖଲ କରିଥିବା ଚାଷୀଙ୍କ ଜମିକୁ କେବେ ଫେରାଇବ ପ୍ରଶାସନ? କାହା ନିର୍ଦ୍ଦେଶରେ ଏଭଳି ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛି ପୋଲିସ? ସରକାରଙ୍କ କାନରେ କେବେ ପଡ଼ିବ ଚାଷୀଙ୍କ କଷ୍ଟ? ଯାଜପୁର ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।